ଯେଉଁ ଲୋକ ଆଜି ଦୁର୍ନୀତି କରିଛି ବା କରପସନ୍ କରୁଛି, ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରୁଛି ବା ଅହଙ୍କାର ଅଜ୍ଞାନତାରେ ଯେଉଁ କର୍ମ ସେ କରୁଛି, ସେ ତ ନିଶ୍ଚିନ୍ତ ଭୋଗିବ। ତାର ପରିବାର ଲୋକ, ତା ସ୍ତ୍ରୀ, ତାର ପୁଅ, ଝିଅ, ବାପ, ମା କିଛି କିଛି ଭୋଗ କରନ୍ତି। ଦେଖନ୍ତୁ, ପରିବାରର ଜଣେ ମୁଖ୍ୟ ବ୍ୟକ୍ତି ଯିଏ କରୁଛି, ସେ ଗୋଟେ ଜଟିଳ ରୋଗରେ ପଡ଼ିଗଲା, ସେଭଳି ସାଂଘାତିକ ସିଭିୟର ଡିଜିଜରେ ପଡ଼ିଲା। ସମସ୍ତେ ନିଶ୍ଚିନ୍ତ କ'ଣ ହେବେ ନା, ସେଇ କର୍ମଫଳ ସହିତ ଜଡ଼ିତ କିଛି କିଛି ଥବାରୁ ସାମାନ୍ୟ ଟିକେ ଟିକେ ସମସ୍ତଙ୍କୁ ଦୁଃଖ, ଯନ୍ତ୍ରଣା, କଷ୍ଟ ଭୋଗ କରିବାକୁ ପଡ଼େ। ଗୋଟେ ଲୋକର କୌଣସି ଆକ୍ସିଡେଣ୍ଟ ହେଇଗଲା, ସବୁ ତ କର୍ମର ଫଳ ନା। ତା ସହିତ ତା ପରିବାର ଲୋକ ନିଶ୍ଚିନ୍ତ ଭାବରେ କିଛି ନା କିଛି ଦୁଃଖ, ଯନ୍ତ୍ରଣା, କଷ୍ଟ ଭୋଗ କରନ୍ତି।